ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଡାହିମାଲ ଜଳିଆ ଗ୍ରାମର ଜଗନ୍ନାଥ ମନ୍ଦିରଠାରେ ଆଜି ଶ୍ରୀ ଶ୍ରୀ 108 ସ୍ୱାମୀଜୀ ପୁରୁଷୋତ୍ତମ ଦାସଜୀଙ୍କ ରାମନବମୀ ଓ ଗୁରୁ ଉତ୍ସବ ପାଳନ କରାଯାଇଛି। ସମସ୍ତ ମହିଳାମାନେ ଓ ପୁରୁଷମାନେ ଉପସ୍ଥିତ ରହି ଆଖପାଖ ଗ୍ରାମର ଭକ୍ତମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଶ୍ରୀ ଶ୍ରୀ ରାମନବମୀ ଉପଲକ୍ଷେ ଶ୍ରୀ ଶ୍ରୀ 108 ମହାରାଜ ପୁରୁଷୋତ୍ତମ ଦାସଜୀଙ୍କ ବାର୍ଷିକ ଉପଲକ୍ଷେ ପାଳନ ହେଉଛି। ସେଥିପାଇଁ ଆଜି ଆମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବହୁତ ଭକ୍ତବୃନ୍ଦ ଜଳିଆ ଡାଇମାଲ ଧୁମାହଟା ତଥା ଅନ୍ୟାନ୍ୟ ଗ୍ରାମର ଭକ୍ତବୃନ୍ଦ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଭଗବାନଙ୍କର ରାମ ମହାପ୍ରଭୁଙ୍କର ଉତ୍ସବ, ରାମ ଜନ୍ମ ଉତ୍ସବ କରାହେଉଛି। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଜନ୍ମାଷ୍ଟମୀ କରାହେଉଛି। ଆର ଗୁରୁର କାଣା ଗୋଟେ କରାଥିଲେ? ଗୁରୁଙ୍କର ମହୋତ୍ସବ କରାହେଉଛି। ପୁରୁଷୋତ୍ତମ ମହାରାଜଙ୍କର ତାର ମହୋତ୍ସବ କରାହେଉଛି। ଜଳିଆ ଡେହିମାଲ ଧୁମାହଟା ବୁଲିଆବନ ଏସବୁ ବେଶୀକରି ଗୁରୁ ଭାଇମାନେ କରୁଛନ୍ତି। ପଣ୍ଡିତ ଶ୍ରୀ ଉମାକାନ୍ତ ଖମାରୀ ମନ୍ତ୍ରପାଠ କରିଥିଲେ। ଯଜ୍ଞକର୍ତ୍ତା ଶ୍ରୀଯୁକ୍ତ ମୁକ୍ତସ୍ୱର ବୁଡ଼େକ ଓ ଶ୍ରୀମତୀ ରୁକ୍ମିଣୀ ବୁଡ଼େକ, ସହଯୋଗୀ ବୃନ୍ଦ ଠଣସୁନ୍ଦର ବାରିହା, ପ୍ରେମାନନ୍ଦ ସାହୁ, ହରିହର ବାଗ, ଘୁମୁରୁ ମଲ୍ଲିକ, ଦୀନବନ୍ଧୁ ବୁଡ଼େକ, ନିରାକାର ସାହୁ, ଚିନ୍ତାମଣି ସାହୁ, ଶାନ୍ତନୁ ଦେହ ପ୍ରମୁଖ ଉପସ୍ଥିତ ଥିଲେ। ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଉତ୍କଳ ଖବର।